आईआईटीरे पढ़ाक प्रस्तुत होता छात्र छात्री जीएसटी को नहीं आशंकर जेई आडभांस रजिस्ट्रेशन बेले परीक्षार्थी को परीक्षा फी उपरे देवाकू पड़ जीएसटी तेरे यार परिमाण केते रहिबा किसी स्पष्ट जदि हो पारे तेरे ये टास्क को नापसंद कर उभय परीक्षार्थी और शिक्षाविद यहाँ नहीं आज आलोचना जेई रे भी जीएसटी महंगा हेब जेई आडभांस परीक्षा आईआईटी एडमिशन होता सर्वभारतीय प्रवेशिका परीक्षा आवेदन बेले एणिके लागू हेब जीएसटी यहाक नहीं छात्र छात्री मध्य असंतोष देखाई बेले व्यवस्था को नहीं प्रश्न उठाई शिक्षाविद देखा एक रिपोर्ट जेई आडभांस जीएसटी प्रीमियर इंस्टीट्यूट रे पाठ पढ़ा हेब महंगा आईआईटी अनुष्ठित जेई आडभांस परीक्षा चलित बर्ष लागू हेब जीएसटी एंट्रेंस रजिस्ट्रेशन फी देवा बेले एणिकि जीएसटी प्रदान करिवे छात्र छात्री पूर्व वर्ष अपेक्षा एथर रजिस्ट्रेशन फी 200 टंका वृद्धि करा जायछि ताछड़ा चलित वर्ष साधारण वर्ग पिला परीक्षा पई आवेदन कला बेले रजिस्ट्रेशन फी 2600 टंका सांगकु जीएसटी बाबदरे अधिक अर्थ प्रदान करिवे सेहिपरि छात्री एससी एसटी एवं भिन्नक्षम पिला 1300 टंका स जीएसटी मध्य देबे फलरे पूर्व वर्ष अपेक्षा चलित वर्ष एंट्रेंस फी महंगा हेबो केन्द्र सरकार को ये नियम को नहीं असंतोष प्रकाश कर छात्र छात्री आम जो तो प्रिपेयर हो जाए निजे किसी मेंटल प्रेसर प्रिपेयर हो जाए भी आम पेरेन्ट्स गोटे प्रेसर हो जाए पैसा जितकी थी तर बढ़ी जाए पुणी जीएसटी पुणी एक्सट्रा लागू हो तो मुझे शिक्षा क्षेत्र में लागू ना बेटर हम शिक्षा क्षेत्र में जो वर्ष ड्रप करके प्रिपेयर होते तो जहाँ पैसा खर्च होपा माँ को जी पुणी जीएसटी लगिक आहरी मानने पैसा मानने बढ़िकी जब पुणी जीएसटी लगे मानते से आहरी बापा माँ प्रेसर आम वर्ष कोचिंग नहीं आम वर्ष प्रेसर रोज तेज एंट्रेंस जीएसटी लागू हेले के टा अधिक फी देवा एजाए स्पष्ट होनी जीएसटी आईन अनुसार यह व्यवस्था लागू हो केन्द्र सरकार पक्ष पूर्व वर्ष अपेक्षा एथर जेई आडभांस अधिक छात्र छात्री को सुजोग दिया आईआईटी कानपुर पक्ष सूचना दी पिला संख्या बढ़ता बेले रजिस्ट्रेशन फी रे जीएसटी लागू करने नहीं प्रश्न उठाई शिक्षाविद जो पैसा खर्च करुंटे अभिभावक मैंने बहु खर्चांत होती तेणु शिक्षा पाइबापी जड़े अति आवश्यक मान निडी छात्र जीएसटी ना जी मेन से क्वालिफाई कला एडवांस परीक्षा दबो ताकु जीएसटी ना बाटा आदो युक्तिकृत न या मोर मत एबे देश रे रहिछि 23 टी आईआईटी ए सब शिक्षानुष्ठान रे थिबा 10956 सीट पूर्ण पई आसंता मे 20 रे जेई एडवांस परीक्षा हेबो भुवनेश्वर रु कैमरा पर्सन संजय साहू को सह निरुपमा बेहरा एवं थविर समल ईटीवी न्यूज जो जीएसटी को लेके चिंता रे छात्र छात्री जदिओ एक स्पष्टता आसीपारी ना केते टंका जीएसटी पड़ो 2600 टंका जेई आडभांस जनरल कैटेगोरी जो स्टूडेंट रही 1300 टंका जो माने रही बाकी रिजर्वेशन कैटेगोरी स्टूडेंट जो माने रही तो 2600 टंका उपर एक्स्ट्रा केते दबागु पड़ो जीएसटी से नहीं जदिओ किसी स्पष्ट चित्र आसीपारे कि चिंतार छात्र छात्री को पकाई से कहवा कथा जे कम से कम ए परीक्षा व्यवस्था को जीएसटी कबल मुक्त करा उचित तो केते आवश्यकता रही जीएसटी एवं वास्तव में बाधिब कि यदि जीएसटी जहाँ भी लागू करा विड्रॉ करा दरकार कि जीएसटी स्वागत योग्य कि विभिन्न प्रसंग में आलोचना करवा आलोचना आम सहित आज स्टूडियो रे जोड़ी होती शिक्षाविद तथा बीजेपी कॉलेज पूर्वतन अध्यक्ष सुरेन्द्र महांति शीत महांति आपको स्वागत करुचु शीत महांति आपणकर प्रतिक्रिया प्रथम नाक चाहबू ए जीएसटी को आपन किभली भाव देखुछंती केते जरूरी थिला एभली जीएसटी लागू करबा जेई एडवांस रजिस्ट्रेशन रे ए पर्यंत परीक्षा रे बा पाठ पढ़ीबा पई जो फीस निया जाय ट्यूशन फीस भी आमे कहि परबा कॉलेज मान कर नेहाय थाय से साधारण शिक्षा व्यवस्था हो अर्थात जेमते बीए बीएससी पढ़ुछंती से पिला मान कर हो बा वैषयिक शिक्षा व्यवस्था जो ट्यूशन फीस निया जाय बा अन्य फीस जा निया जाय ता उपर जीएसटी ए पर्यंत लागू ही नथिला तेणु आमे जदि जीएसटी लागू करबा ता माने हला आमे छात्र मानकु उच्च शिक्षा रु वंचित करबा पई गोटे प्रयास करूचे बोली मोर मत भावुछि कारण छात्र छात्री मानकु उच्चतर शिक्षा दबा पई बा देले आम देश एवं जातिर विकास घटिबो आमर आज सुद्धा ये एक डेवलपिंग इकोनॉमी एठी हाईली क्वालिफाइड टेक्नीशियंस टेक्नोलॉजिस्ट इंजीनियर्स डॉक्टर्स एमानकर आवश्यकता जरूरी अछि
ତେଣୁ ସେ ପ୍ରକାର ପଢ଼ା ବ୍ୟବସ୍ଥାକୁ ବରଂ ସରକାରୀ ତରଫରୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ତାଙ୍କ ତରଫରୁ ପ୍ରୋତ୍ସାହନ ଦିଆଯିବା ପାଇଁ ସମ୍ପ୍ରକାର ବ୍ୟବସ୍ଥା ରହିବା ଉଚିତ। ତାହା ନକରି GST ଲାଗୁ କରିବା ଫଳରେ ପିଲା ଯେଉଁ ଅନ୍ୟାନ୍ୟ ଉପକରଣ ପଢ଼ା ଉପକରଣ କିଣୁଛି, ଧରନ୍ତୁ ଗୋଟେ ପିଲା ଲାପଟପ୍ କିଣିଲା ସେଥିରେ ସେ GST ଦେଉଛି, ବହି କିଣିଲା GST ଦେଉଛି, ଯଦିଓ ଲୋୟର କ୍ଲାସ୍ରେ ପିଲାମାନଙ୍କର ପଢ଼ା ଉପକରଣ ପେନ୍ସିଲ୍ ରବର ଇତ୍ୟାଦି କେତେଗୁଡ଼ା ଜିନିଷରେ GST ଛାଡ଼ କରାଯାଇଛି, କିନ୍ତୁ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ପଢ଼ା ଉପକରଣ ଦରକାର, ପାଠ୍ୟ ଉପକରଣ ଦରକାର, ସେଥିରେ ସେମାନେ GST ଦେଉଛନ୍ତି। ତା ଛଡ଼ା ପରୀକ୍ଷା ଗୋଟେ ଦେବେ, ସେ ଗୋଟେ ସିଲେକ୍ସନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସେଥିରେ GST ଲାଗୁ କରିବା ମୋତେ କାହିଁକି ଏକ ହାସ୍ୟାସ୍ପଦ ପଦକ୍ଷେପ ବୋଲି ମନେ ହୁଏ। ଭାବୁଛନ୍ତି ଏଇଟା ଗୋଟେ ବୋଝ ହେଇପାରେ? ନିଶ୍ଚିତ ଭାବରେ କହିଛି, ଆଗରୁ ବି କହିଛି ଆପଣଙ୍କ ଗଣମାଧ୍ୟମକୁ ଗଲାକାଲି କହିଥିଲି ଯେ ୟାକୁ ଇନ୍ଡାଇରେକ୍ଟଲି ବା ପରୋକ୍ଷ ଭାବରେ ଆମେ ଛାତ୍ରଛାତ୍ରୀଙ୍କୁ ନିରୁତ୍ସାହିତ କରୁଛେ। କେଉଁ ପ୍ରକାର ଛାତ୍ରଛାତ୍ର ଛାତ୍ରଛାତ୍ରୀ ନା ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଆଉ ଟିକେ ନିମ୍ନତର ଯେଉଁ ଆର୍ଥିକ ସ୍ଥିତିରେ ଯେଉଁମାନଙ୍କର ଅଭିଭାବକମାନେ ଥାଆନ୍ତି, ସେ ପ୍ରକାର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ କେଉଁଠି ସେ IIT ପରୀକ୍ଷା ପାଇଁ ପ୍ରିପେୟାର କରିବା ପାଇଁ କୋଚିଂ ସେଣ୍ଟରରେ ପଇସା ଦେଉଛନ୍ତି, ବିଭିନ୍ନ ଆଡ଼େ ପଇସା ଦେଉଛନ୍ତି। ବର୍ତ୍ତମାନ ତାଙ୍କୁ ଆଉ ଗୋଟେ ସେ 100 ଟଙ୍କା ହଉ 200 ଟଙ୍କା ହଉ ଯାହା ହଉ, କାରଣ ପରସେଣ୍ଟେଜ୍ କହିଲେ କେତେ ପରସେଣ୍ଟ GST ନେବେ ବୋଲି କହିବା ପରେ ସରକାର ତାଟା ପରିଷ୍କାର ଜଣାପଡ଼ିଯିବ ଯେ ପ୍ରତ୍ୟେକ ପିଲାକୁ କେତେ GST ଦେବାକୁ ପଡ଼ିବ, ସେ ଅର୍ଥ ବି ତାଙ୍କ ଉପରେ ବୋଝ ଲଦିବା ଉଚିତ ହେବ ନାହିଁ, ଏହା ମୋର ମତ ଶିକ୍ଷାବିତ୍ତି ହିସାବରେ। ତ ଯେଭଳି ଭାବରେ ବିଭିନ୍ନ କ୍ଷେତ୍ରରେ GST ସରଳୀକରଣ କରାଯାଇଛି, ବିଗତ GST ଯେତେବେଳେ ବୈଠକ ହୋଇଥିଲା ସମୀକ୍ଷା ହୋଇଥିଲା, ଅନେକ କ୍ଷେତ୍ରରେ GST କୋହଳ କରାଗଲା ବିଭିନ୍ନ ବର୍ଗର ଦାବିକୁ ନଜରରେ ରଖି, ତ ଏ କ୍ଷେତ୍ରରେ ମଧ୍ୟ ସରକାର ବିଚାର କରିବା ଉଚିତ ଆପଣଙ୍କୁ ଲାଗୁଛି, ପୁନର୍ବିଚାର କରିବା ଦରକାର? ନିଶ୍ଚିତ ଭାବରେ ବିଚାର କରିବା ଦରକାର। ପରୀକ୍ଷା ଦେବା ପାଇଁ ଯେଉଁ ଫିସ୍ ଆମେ ନେବା ତା ଉପରେ ଆମେ ସର୍ଭିସ୍ ଟ୍ୟାକ୍ସ ପାଇଁ ଯେଉଁ GST ନେବା ଉଚିତ ହେବନି, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଯେଉଁଟା ହେଇଛି ତାକୁ ନେବା ଉଚିତ ହେବ ନାହିଁ। ତାହା ହେବା ଦ୍ୱାରା ଆମେ ଗୋଟେ ଶିକ୍ଷା ବିରୋଧୀ ପଦକ୍ଷେପ ନେଲା ଭଳିଆ ଜଣାପଡ଼ୁଛି ମୋତେ। ଇଏ ସମ୍ପୂର୍ଣ୍ଣ ଉଚ୍ଛେଦ ଦରକାର ନା ସମ୍ପୂର୍ଣ୍ଣ ଉଚ୍ଛେଦ? ପରୀକ୍ଷା ଫିସ୍ରେ ମୁଁ ଯାହା କହିଲି, ପରୀକ୍ଷା ଫିସ୍, ଟ୍ୟୁସନ୍ ଫିସ୍ ଏସବୁଥିରେ GST ଲାଗୁ ହେବା ମୋଟେ ଉଚିତ ନୁହଁ। ତାଦ୍ୱାରା ତାହେଲେ କ'ଣ ହେବ ନା, ଆମର ଯେଉଁ ଶିକ୍ଷା ଦାନ କରି ସଂସ୍ଥା, ସେ IIT ହୁଅନ୍ତୁ ବା ଜେନେରାଲ କଲେଜ ହୁଅନ୍ତୁ, ବିଶ୍ୱବିଦ୍ୟାଳୟ ହୁଅନ୍ତୁ, ଏମାନେ ଗୋଟେ କମର୍ସିଆଲ ଅର୍ଗାନାଇଜେସନ ହେଇଗଲେ, ସେ ଟୁ ସମ୍ ଏକ୍ସଟେଣ୍ଟ ହଉ ପଛେ, ଆମେ ବାରମ୍ବାର କହୁଛେ ଆମ ସମ୍ବିଧାନରେ ବି ଅଛି ଯେ ସରକାର ଯେତେ ଚାହେଁ ପାରିବେ ଯେ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ କରିବେ ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଆମର ମଧ୍ୟ ପଦକ୍ଷେପ ନେବା ଉଚିତ। ଗୁଣାତ୍ମକ ଶିକ୍ଷାର ବିକାଶ IIT ତାର ଗୋଟେ ଏକ୍ସାମ୍ପଲ, ଆପଣ ଯଦି ଦେଖିବେ 2018 ପାଇଁ ଯେଉଁ ଆନ୍ତର୍ଜାତିକ ସ୍ତରରେ ଅନୁଷ୍ଠାନମାନଙ୍କୁ ଗୋଟେ ରେଙ୍କିଂ କରାଯାଉଥିବା ସଂସ୍ଥା ଅଛି, ସେଥିରେ କେବଳ IIT ଆସୁଛନ୍ତି ଭାରତ ବର୍ଷର, ସାଧାରଣ ୟୁନିଭର୍ସିଟି ମାନେ ସେଥିରେ ସ୍ଥାନ ପାଉନାହାନ୍ତି, ଯଦିଓ IIT ମାନଙ୍କର ସ୍ଥାନ ବି 200 ପରେ ରହୁଛି, ତଥାପି ଭାରତ ବର୍ଷ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା କେବଳ IIT ମାନେ ହିଁ ସେଠି ସ୍ଥାନ ଅଧିକାର କରୁଛନ୍ତି ଏବଂ ସେହି IIT ଶିକ୍ଷାରୁ ବଞ୍ଚିତ କରିବା ଆମ ଗୋଟେ ଗରିବ ପିଲାକୁ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପିଲାକୁ, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ମାନେ ଅତି ଉଚ୍ଚ ଇନକମ୍ ସ୍ତରରେ ଅଛନ୍ତି, ବେଶୀ ରୋଜଗାର କରିଥାନ୍ତି, ସେମାନଙ୍କୁ ଏଇଟା ବାଧିବ ନାହିଁ, କିନ୍ତୁ ଯେଉଁମାନଙ୍କ ପ୍ୟାରେଣ୍ଟସ୍ ମାନେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଅଛନ୍ତି ବା ନିମ୍ନତର ଶ୍ରେଣୀରେ ଅଛନ୍ତି ଆର୍ଥିକ ସ୍ଥିତି ଦୃଷ୍ଟିରୁ, ସେମାନେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ତଣ୍ଡି ହେଉଛନ୍ତି, କାରଣ ସରକାରଙ୍କର ନିୟନ୍ତ୍ରଣ କିଛି ନାହିଁ, ଏଇ ଯେଉଁ କୋଚିଂ ବ୍ୟବସ୍ଥା ତା ଉପରେ କିଛି ନିୟନ୍ତ୍ରଣ ନାହିଁ ସରକାରଙ୍କର, ଯାହାଫଳରେ ଯିଏ ଯାହା ପାଇଲା ପରୀକ୍ଷା ନେଲା। ତେଣୁ ତା ସତ୍ତ୍ୱେ ଯଦି ସରକାରଙ୍କ ତରଫରୁ ଗୋଟେ GST ଲଦି ଦିଆଯିବ, ଇଏ ଗୋଟେ ଶିକ୍ଷା ବିରୋଧୀ ମନୋଭାବ ବୋଲି ଜଣାପଡ଼ିବ, ଶିକ୍ଷା ବିରୋଧୀ ମନୋଭାବ ବୋଲି ଜଣାପଡ଼ିବ। ITR ଆମର ରହିଛି ଭୁବନେଶ୍ୱରରେ ଏବଂ ସେଠିକାର ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କର କ'ଣ ଏ ପ୍ରସଙ୍ଗରେ ମତାମତ, ଏ ପ୍ରସଙ୍ଗରେ ସେମାନଙ୍କ ସହ ଆଲୋଚନା କରିବା ପାଇଁ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ଆମେ ସିଧାସଳଖ ଯିବା ତାଙ୍କ ପାଖକୁ ଏବଂ ଛାତ୍ରଛାତ୍ରୀଙ୍କର ଏ ପ୍ରସଙ୍ଗରେ କ'ଣ ରହିଛି ପ୍ରତିକ୍ରିୟା, ସେମାନେ କ'ଣ ଭାବୁଛନ୍ତି, GST ବାସ୍ତବରେ ସେମାନଙ୍କ ପାଇଁ ଗୋଟେ ସମସ୍ୟା ଆଣିପାରିବ କି? ନିରୁପମା, ଛାତ୍ରଛାତ୍ରୀମାନେ କ'ଣ ଏ ପ୍ରସଙ୍ଗରେ ଚିନ୍ତା କରୁଛନ୍ତି, କ'ଣ ସେମାନଙ୍କର ମତ ଯେ GST କେତେ ଠିକ, JEE ଆଡଭାନ୍ସ ରେଜିଷ୍ଟ୍ରେସନ ଉପରେ GST ଯଦି ଲାଗୁ ହେଉଛି? ଦେଖନ୍ତୁ ଶକ୍ତିଶାଳୀ, ପ୍ରଥମ କଥା କହିବି ଯେ JEE ଆଡଭାନ୍ସ ପରୀକ୍ଷା ଯାହା ଛାତ୍ରଛାତ୍ରୀଙ୍କର ମତ ରହିଛି ସେଇଟା ହିଁ ଗୋଟିଏ ଟଫ୍ ଏକ୍ଜାମ୍ ରହିଥାଏ। ତେବେ ସାରା ଦେଶରେ ଥିବା IIT ଯେଉଁ 23 IIT ରହିଛି ସେଥିରେ ପାଠ ପଢ଼ିବାକୁ ହେଲେ JEE ଆଡଭାନ୍ସ କ୍ୱାଲିଫାଏ କରିବାକୁ ପଡ଼ିଥାଏ, ତେବେ ତାହା ହିଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତା ଉପରେ ପୁଣି ଯଦି ଫି ବୃଦ୍ଧି ଓ ଫି ବୃଦ୍ଧି ସାଙ୍ଗକୁ GST ଲାଗୁ କରାଯାଏ, ତେବେ ତାହା ତାଙ୍କ ପାଇଁ ଏକ ପ୍ରକାର ଚାପ ମଧ୍ୟ ହେବ ବୋଲି ସେମାନଙ୍କ ସହିତ କଥାବାର୍ତ୍ତା ସହିତ ଯାହା ଜଣାପଡ଼ିଥିଲା। ତେବେ ଛାତ୍ରଛାତ୍ରୀଙ୍କ ମନରେ ଏନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି, କେତେ ଲାଗିବ GST, କେବେ ଲାଗିବ, ଯଦି ରେଜିଷ୍ଟ୍ରେସନ ଫିରେ ରହୁଛି ତେବେ ଆଡମିସନ ଫି ବାବଦକୁ ନେବେ କି ନାହିଁ, ସେ ସମ୍ପର୍କରେ ଆମେ ସିଧାସଳଖ ଛାତ୍ରଛାତ୍ରୀଙ୍କ ସହିତ ହିଁ କଥା ହେବା।
तुमको प्रथम पचारि तुम कौन मतामत रही रेजिस्ट्रेशन बाबद को प्रथम फी वृद्धि को पुनी जीएसटी लागू कर प्रथम तो विद्या कौन व्यवसाय जिनस नु तापर आ जीएसटी लखा हो मैंने कह गए भारत सब बड़े इनट्यूट एवं इंडियन इनट्यूट अफ टेक्नोलोजी आईआईटी तापर सी जो जीएसटी लागू कला अलग इनट्यूट मैंने भी जीएसटी पर लागू करेंगे पे पाठ पढ़ा टी असुविधा हम निश्चित भाव तुमको कौन लगुच जेई एडवांस प्रिपेरेशन रे गोटे प्रकार चाप पड़ता है फी वृद्धि सांग को जीएसटी आहरी चाप बढ़ाइब निश्चित भाव फास्ट जितने कहते हैं कि जीएसटी शिक्षा उपर लागू हम नहीं पुणी रजिस्ट्रेशन फी उपर जीएसटी लगे किसी माने ना सेकेंड कथा आम जो देखिए आई आई टी कानपुर जदि तार रजिस्ट्रेशन फी जो आई आई टी जेई कंडक्ट करते लगे एस आर एम जेई भी लगे भि आई टी भी लगे कि मणिपाल यूनिवर्सिटी मैंने भी लगे हेला गोटे मेडिकल कि पिला अधिक प्रेसर पड़ा निश्चिंत भाव में तुमको कौन लगुच खाली रजिस्ट्रेशन बाबद को सेमाने जदि जीएसटी नौचंती आउ आगकु मध्ये जीएसटी लागू हबो सेमिति किछु दंत तुम मन रहउची जा कहुथलो मूलरु निश्चित भाव कारण जदि प्रथम रु सेने जीएसटी लगेबे तापर एडमिशन टाइम रे भी सेमाने कहिबे एथरे भी जीएसटी लागिवो तो शिक्षा उपरे एटा गुटे व्यवसाय भलिया हेगला पिला उपरे आर्थिक बोझ पड़ियो ताऊपर तो मेंटल प्रेशर जहाँ थिला प्लस ताऊपर आर्थिक बोझ भी पड़ो जहाँ फल तार पाठ पढ़ा एटा गोटे बाधा सृष्टि कर तार उन्नतिर बाधा सृष्टि कर निश्चित भाव तुमको लगुच कि ना बड़ इनट्यूट प्रथम कथा हला बहुत एडमिशन फी दाग पड़े ताऊपर पुणी रजिस्ट्रेशन पुणी जीएसटी निश्चित भाव तुम सहित पिता माता भी चाप पकाइब कि हाँ बाध्य पकाइबा कारण एमती भी भारत में बहुत लो ग्रेड पिला अच्छे से आपेयर करेंगे न करेंगे आम एग्जाम हो मैंने पिला हेल्प करने तो जीएसटी ताऊपर केमती पड़ो निश्चित भाव आउ किसी छात्र छात्री सहित कथा एने कौन प्रतिक्रिया रोचे कौन से मत रखे तुमको कौन लगुच प्रथम झीलों पर गत वर्ष 1200 टाँग था वर्ष 1300 टाँह होकर रेजिट्रेसन फिज तांग को पुणी जीएसटी कौन कह प्रथम कथा है विद्या को कई किणी ना कि कई किणीपर ना जीएसटी लगुच बिजनेस अगर जिनसपाई पाठ तो केवे पाठ को कहीं भितर अंतर्भुक्त कराला फास्ट है आम ये परिश्रम करके पाठ पढ़ूतापुर आम फिज थी जेईमेन क्वाफाई करने 1300 टाँह थी बढ़ला पुणी जेई आडवांस क्वाफाई कले से भी लगे हस्टेल फी भी मे भी से जीएसटी लगे पारे खावापी भी से जीएसटी लगे पारे तो मेनली आम पाठ पढ़ापी आस पाठ को कहीं जीएसटी लागू कर तुम कौन मतामत रोच जीएसटी लगवा संपर्क नहीं जेई आडवांस जीएसटी रजिस्ट्रेशन जीएसटी लागू करने संपर्क तुम कौन मतामत फास्ट एबे जेई मेन ने जीएसटी लगे आम तो सी के प्रकार एग्जाम देव तो फाइनेंशियल भी घर लोक मानने जमती समाज में अच्छी झील पी मानू पढ़े मैंने के चाहते भी एजुकेटेड करने जेहेतु मैंने पिला घर लोग गोटे आशा नहीं कि पिला पढ़ाऊँ कि एमती लगे द्वारा घर लोग सहित आम गोटे मेन्टाल प्रेसर जहाँ भी बढ़ुची और पाठ पढ़ा बाधा सृष्टि आपे कौन आप मतामत रोचे फर्स्ट कथा तो जीएसटी माने गुड सर्विस टैक्स एटा गुड्स उपरे लागिबा हे बेटर हबो तो से माने कले ठीक अच्छे बट आमर एटी एजुकेशन उपरे भी जीएसटी लागू होउची जोटा कि आम मानक उपरे आमे तो आगरु मेंटली सप्रेस हे कि रहउचु बे प्लस टू एग्जाम दबु पुनी देन आमे जो एंट्रान्स गुडा को दबु सेथरे भी से माने जीएसटी लगाउछन्ति सेथरे भी आमे पुनी आमे इकोनॉमिकली भी स्ट्रेस रे रहिबु बिकॉज आम समस्तंकर पेरेंट्स एते भी वेल डेवलप नुहंती सो निश्चित भाव में शक्ति साई जो भाव में शुणुले छात्र छात्री मैंने द्वंद्वे रोचे जेई एडवांस कहवा कथा जदि प्रथम स्तर में जेई एडवांस रजिस्ट्रेशन फी जीएसटी लागू करी तेज अन्न्य कंपिटेटिव एग्जाम में धीरे धीरे जीएसटी लागू न हो किसी माने ना जदि यही भाव में छात्र छात्री मान प्रति कंपिटेटिव एग्जाम पिछा जदि फी फी सहित निश्चित भाव एक चाप पकाइब केवल छात्र छात्री नुहे अभिभावक व पिता माता प्रति एक टेंशन कारण चाप पकाइब मत रखी शक्ति साई ओके तो जीएसटी को लेकिन टेंशन छात्र छात्री चाप पकाइब से खासकर अभिभावक मान आर्थिक बोझ पड़े से पिला बेसी चिंता सीत महांती पिला प्रतिक्रिया शुणुले तो आपण कौन लगुची जे जमती विभिन्न वर्गर दाबी को सरकार शुणिले से उपरे जीएसटी को कोहल करागला बा आवश्यक स्थल उच्छेद करागला तो ये सेमती सरकार ए दाबी को शुणिबे एवं पदक्षेप नेबे सरकार छात्र छात्री मानकर दाबी शुणी ताकू
ସହାନୁଭୂତିର ସହିତ ସେ ଦାବିକୁ ବିଚାର କରିବା ଉଚିତ। କେବଳ ଗୋଟିଏ ଉପଶମ ତାଙ୍କୁ ଦେଇହେବ ଯେ GST ର ସମ୍ପୂର୍ଣ୍ଣ ଉଚ୍ଛେଦ ପରୀକ୍ଷା ଫିସ୍ରୁ, ଏବଂ ମୁଁ ଯାହା କହିଗଲି ପରବର୍ତ୍ତୀ ସମୟରେ ଏଟା ହୁଏତ ଆସିପାରେ ଟିଉସନ୍ ଫିସ୍ରୁ ମଧ୍ୟ ଉଚ୍ଛେଦ କରାଯିବା ଉଚିତ। କାରଣ କୌଣସି ଶିକ୍ଷା, ଯଦି ଗୋଟେ ସେଲ୍ଫ ଫାଇନାନ୍ସ ଶିକ୍ଷାନୁଷ୍ଠାନ କହିବା, ଗୋଟେ ରେଗୁଲାରାଇଜ୍ ଶିକ୍ଷାନୁଷ୍ଠାନ ଗୋଟେ ଅଛି, AICTR ଅନୁମୋଦନ ପାଇକି ଗୋଟେ ଇଞ୍ଜିନିୟରିଂ କଲେ ସେ ସେଲ୍ଫ ଫାଇନାନ୍ସ ହେଇପାରେ, କିନ୍ତୁ ତାକୁ ସେଠି ବି GST ନେବା ଉଚିତ ନୁହେଁ। ଏପର୍ଯ୍ୟନ୍ତ ନିଆ ହେଉନାହିଁ, କିଛି ଅସୁବିଧା ଦେଶରେ ହେଇନାହିଁ, ତେଣୁ GST ଅନ୍ୟାନ୍ୟ କ୍ଷେତ୍ରରେ ଲାଗୁ କରାଯାଉ। ତେଣୁ GST ଟିଉସନ୍ ଫିସ୍ ବା ଗୋଟେ ପରୀକ୍ଷା ଫି ସେଥିରେ ଲାଗୁ କରାନା। ଆଜି ଏଣ୍ଟ୍ରାନ୍ସ ପରୀକ୍ଷାରେ ନେଲେ, କାଲି ସାଧାରଣ ପରୀକ୍ଷାରେ ନେବେ, ସେଇମାନେ ଯେଉଁ ଇଞ୍ଜିନିୟରିଂ IIT ପଢ଼ିବେ ପ୍ରତିବର୍ଷ ଯେଉଁ ପରୀକ୍ଷା ଦେବେ ସେଥିରେ ବି ନିଆଯିବ, କାରଣ ଆଇନତଟା ଆସିଯାଉଛି। ଯଦି ଏକ୍ଜାମିନେସନ୍ ଫିସ୍ GST ଲାଗୁ ହେଲା, ତାହେଲେ ସବୁ ଏକ୍ଜାମ ଫିସ୍ରେ ଲାଗୁ ହେବ, କାଉନ୍ସିଲ୍ ପରୀକ୍ଷାରେ ଲାଗୁ ହେବ, ସବୁ ପରୀକ୍ଷାରେ ଲାଗୁ ହେବ। ବର୍ତ୍ତମାନ ପାଇଁ କେବଳ JEE ଆଡ଼ଭାନ୍ସ କ୍ଷେତ୍ରରେ ହିଁ ତାକୁ ସୀମିତ ରଖାଯାଏ, JEE ମେନ୍ରେ ନିଆଯାଉ ନାହିଁ, JEE ଆଡ଼ଭାନ୍ସରେ କେବଳ ନିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଯଦି ଲାଗୁ ହେଇନି ବର୍ତ୍ତମାନ ସୁଦ୍ଧା। ଆପଣଙ୍କର କିଛି ଆଇଡ଼ିଆ ଅଛି ବିଦେଶ ଅନ୍ୟାନ୍ୟ ଯୋଉ ରହିଛି ବିକଶିତ ଦେଶ ଗୁଡିକ, ସେଠି ଏଭଳି ଶିକ୍ଷା କ୍ଷେତ୍ରରେ ସେମାନଙ୍କର କିଛି ଟ୍ୟାକ୍ସ ନାହିଁ, ଯୋଉଟାକୁ ଆମେ ବି ଫଲୋ କରିଥିଲେ ଆଗରୁ? ଆମେ ତ ଆମର ଯୋଉ ଶିକ୍ଷା ବ୍ୟବସ୍ଥା ମୌଳିକ ଭାବରେ କହିବାକୁ ଗଲେ, ବସ୍ତୁତଃ କହିବାକୁ ଗଲେ, ଇଏ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଶିକ୍ଷା ବ୍ୟବସ୍ଥା, ଏହାକୁ କାଳକ୍ରମେ ଆମେ କିଛି ମଡିଫିକେସନ କରୁଛେ, କିନ୍ତୁ ସେ ବ୍ୟବସ୍ଥାରେ ଯଦି ଟ୍ୟାକ୍ସ ସେତେବେଳେ ଥାନ୍ତା ବା ଆଜି ସୁଦ୍ଧା ବି ଜଇ, ମୋ ଜାଣିବାରେ ନାହିଁ, ନେଟ୍ରେ ତ କିଛି ସେମିତିକା ଇନଫର୍ମେସନ ଆମକୁ ମିଳୁନାହିଁ, ସେମାନେ ତାଙ୍କର ବି GST ନ ହଉ, ଯାହା କିଛି ଟ୍ୟାକ୍ସ ଅଛି ସେ ପ୍ରକାର ଟ୍ୟାକ୍ସ କିଛି ଏଠି ଶିକ୍ଷା ବ୍ୟବସ୍ଥାରେ ଲାଗୁ ହେଲା ଭଳିଆ ମୋ ନଜରକୁ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆମେ ଯାହା ମୁଁ କହିଗଲି, ଗୋଟେ ବିକାଶଶୀଳ ରାଷ୍ଟ୍ର, ଆମର କ୍ୱାଲିଫାଏଡ୍ ଟେକ୍ନିସିଆନ୍, ଡକ୍ଟର୍ସ, ଇଞ୍ଜିନିୟର୍ସ, ଇଭିନ୍ ସାଧାରଣ ବର୍ଗର ଶିକ୍ଷା ଡିଗ୍ରୀଧାରୀ ବ୍ୟକ୍ତି ମଧ୍ୟ ଆମ ସମାଜରେ ବହୁତ ଦରକାର ଅଛି। ଯେମିତି ମୁଁ ଗୋଟେ ଉଦାହରଣ ଦେବି, ବର୍ତ୍ତମାନ ଯେଉଁ କଲେଜମାନଙ୍କରେ ଅଧ୍ୟାପକ ହେବା ପାଇଁ କ୍ୱାଲିଫାଏଡ୍ ପର୍ସନ୍ସ ମିଳୁନାହାନ୍ତି, ଆବଶ୍ୟକୀୟ ପରସେଣ୍ଟେଜ୍ ରଖିଥିବେ, ନେଟ୍ ଗେଟ୍ ଯେଉଁ ସେଟା କ୍ଲିୟର୍ କରିଥିବେ, ନେଟ୍ ଏକ୍ଜାମିନେସନ୍ କ୍ଲିୟର୍ କରିଦେବେ, ଏବଂ ଗୋଟେ PSC ଯେଉଁ ପରୀକ୍ଷା କରୁଛି ଜନ୍ତୁ ଗଭର୍ଣ୍ଣମେଣ୍ଟ କଲେଜମାନଙ୍କ ପାଇଁ, ସେଥିରେ ଠିକ୍ ଭାବରେ କ୍ୱାଲିଫାଏ କରିପାରୁଥିବେ। ଏ ପ୍ରକାର ଯେଉଁ ଏଡୁକେଟ୍ ନମ୍ବର ଲୋକ ମିଳୁନାହାନ୍ତି, କାହିଁକି ନା ଆମେ ଶିକ୍ଷା ବ୍ୟବସ୍ଥାକୁ ସେମିତିକା ଗୋଟେ ଉନ୍ନତମାନର ଶିକ୍ଷା ଦାନ ବ୍ୟବସ୍ଥା ସୃଷ୍ଟି କରିପାରୁନେ ଭାରତବର୍ଷରେ ହଉ ବା ଆମ ରାଜ୍ୟରେ ହଉ। ଆପଣ ଦେଖନ୍ତୁ ଅଲ୍ ଇଣ୍ଡିଆ ଆନ୍ତର୍ଜାତିକ ସ୍ତରରେ ମୁଁ ଯେଉଁଟା କହିଲି, ଯେଉଁ ରାଙ୍କିଙ୍ଗ ହେଉଛି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ର, ଆମ ଦେଶରେ ବହୁତ ସାଧାରଣ ଶିକ୍ଷା ଦାନ କରୁଥିବା BA, BSc, MA, MSc ଶିକ୍ଷା ଦାନ କରୁଥିବା ବିଶ୍ୱବିଦ୍ୟାଳୟ ଅଛନ୍ତି, ଯେଉଁମାନଙ୍କୁ ଆମେ ଜାଣିଛୁ ଯେ ଅତି ଉଚ୍ଚମାନର ଶିକ୍ଷା ଦାନ ସେମାନେ କରନ୍ତି। ମୁଁ କହିବି ଉଦାହରଣ ସ୍ୱରୂପ, ଯେ ଦିଲ୍ଲୀ ୟୁନିଭର୍ସିଟି କହିବା, JNU କହିବା, ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି କହିବା, ଏସବୁମାନଙ୍କୁ ଆମେ ସାଇଟ୍ କରିପାରିବା ଏକ୍ଜାମ୍ପଲ ଆକାରରେ, କିନ୍ତୁ ସେମାନେ ବି ଆସୁନାହାନ୍ତି ଆନ୍ତର୍ଜାତିକ ମୂଲ୍ୟାୟନ ବ୍ୟବସ୍ଥା ଭିତରେ, ରାଙ୍କିଙ୍ଗ ବ୍ୟବସ୍ଥା ଭିତରେ ସେମାନେ ଗୋଟେ ଟପ୍ ଲେଭେଲ୍ ଆସିପାରୁନାହାନ୍ତି। ତା ସତ୍ତ୍ୱେ ଯଦି ଆମେ GST ଲାଗୁ କରେଇକରି ଗୋଟେ ନିରୁତ୍ସାହିତ ଜନକ ମାନେ ପିଲାଙ୍କୁ ନିରୁତ୍ସାହ କରିବା, ଗୋଟେ ସମାଜରେ ଗୋଟେ ବିତସ୍ପୃହ ମନୋଭାବ ସୃଷ୍ଟି କରିବା ସରକାରଙ୍କର ଉଦ୍ଦେଶ୍ୟ ହେବା ଉଚିତ ନୁହଁ। କେବଳ ଆମର ଯେଉଁମାନେ ଆମ ଦେଶର ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ନୁହେଁ, ଯେଉଁମାନେ ମଧ୍ୟ ବିଦେଶରୁ ଯେଉଁ ଛାତ୍ରଛାତ୍ରୀ ମଧ୍ୟ ପଢିବା ପାଇଁ ଆସୁଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ GST ଆମ ଦେଶର ବ୍ୟବସ୍ଥା, ଆମ ଦେଶର ବ୍ୟବସ୍ଥା ଯେତେବେଳେ ଏଟା ହେଉଛି ଆକ୍ଚୁଆଲି ଗୁଡ୍ ଶୁଣ, ଯାହା କିଛି ପିଲା କହିଲେ ଯେ ଗୁଡ୍ ଶୁଣ, ଏଟା ସର୍ଭିସେସ୍ ଟ୍ୟାକ୍ସ ବୋଲି ସେ ଧରୁଛନ୍ତି। ତେଣୁ ଏ ସର୍ଭିସ ଯିଏ ନେବ, ସେ ଭାରତ ବର୍ଷର ଲୋକ ହୁଅନ୍ତୁ ବା ଭାରତ ବାହାର ଲୋକ ହୁଅନ୍ତୁ, ସେମାନଙ୍କୁ ଏ ଟ୍ୟାକ୍ସଟା ଦେବାକୁ ପଡିବ ସରକାରଙ୍କର ବିଧି ବ୍ୟବସ୍ଥା ଅନୁସାରେ। ଯେଉଁମାନେ ସାର୍କ କଣ୍ଟ୍ରିରୁ ଆସିବେ ତାଙ୍କ ପାଇଁ $160, ଏବଂ ଯେଉଁମାନେ ନନ୍ ସାର୍କ କଣ୍ଟ୍ରିରୁ ଆସୁଛନ୍ତି ସେମାନଙ୍କ ପାଇଁ $300 ପରୀକ୍ଷା ଫିସ୍ଟା ବ୍ୟବସ୍ଥା ହେଇଛି। ତାପରେ GST ପରସେଣ୍ଟେଜ୍ଟା ବାହାରିଲେ ସେମାନେ ମତେ ଲାଗୁଛି ନିଷ୍ପତ୍ତି କରିପାରିନାହାନ୍ତି, କରିଲେ ଧରନ୍ତୁ ଆମେ କହିବା ଗୋଟେ ଉଦାହରଣ ଦେବା, 10% 10% ଟ୍ୟାକ୍ସ ଯଦି ଦେଲେ ଯିଏ $260 ପଡିବ, ବାସ $260 ପଡିଲା, ଯିଏ $2600 ଦଉଛି, $260 ତା ପାଇଁ ବଡ଼ ନହେଲେ ବି ଆଜିକାଲି ବଜାର ଦର ଅନୁସାରେ, କିନ୍ତୁ ଏଟା କାହିଁକି ନିଆଯିବ? ଆମେ ଟ୍ୟୁସନ୍ ଫିସ୍, ଆପଣଙ୍କର ମନେ ଥିବ ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ପ୍ରି ୟୁନିଭର୍ସିଟି କ୍ଲାସ୍ର ସାଇନ୍ସ ପିଲାମାନଙ୍କର ଟ୍ୟୁସନ୍ ଫିସ୍ $10 ଥିଲା, ଆଜି ସୁଦ୍ଧା $10 ଅଛି। କେଉଁ ଧାରରେ ଆଧାରରେ କଥା କଲେ ଯେ ଆମେ ସରକାର କହିଲେ ଆମେ ବଢ଼େଇବୁନି ଟ୍ୟୁସନ୍ ଫିସ୍, ବରଂ ସରକାର ଫଣ୍ଡିଂ ଏଜେନ୍ସି ହିସାବରେ ଏସବୁ ସରକାରୀ କଲେଜମାନଙ୍କୁ, ବେସରକାର କଲେଜମାନଙ୍କୁ ମଧ୍ୟ ଫଣ୍ଡିଂ କରୁଛନ୍ତି, କରିକି ଗୋଟେ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରି ସେହି ସମୟରେ ଆଜି ଯଦି GST ଲଗେଇବା, ଯାହା ଦାମ ଯାହା ମୂଲ୍ୟ ଗୋଟେ ପିଲା ପାଇଁ $260 ହେଇଯାଉଛି, ତ ନିଶ୍ଚିତ ଭାବରେ ଗୋଟେ ବିରୋଧାତ୍ମକ ପଲିସି ହେଉଛି, ପଲିସି ଗୋଟେ ଜାଗାରେ କହୁଛେ ଆମେ ନିଶ୍ଚିତ। ମହାନ୍ତି, କ୍ଷମା ଚାହିଁବି ଆପଣଙ୍କୁ ଟିକେ ରଖିବି, ଜଣେ ଦର୍ଶକ ଫୋନ କରିଛନ୍ତି, କଲରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଶୋକ ବାବୁ ଅଛନ୍ତି ବାଲିକୁଦାରୁ, ଆଜ୍ଞା ଆପଣଙ୍କର ମତ ରଖିପାରିବେ। ହ୍ୟାଲୋ, ହଁ ଅଶୋକ ବାବୁ କୁହନ୍ତୁ। ଆଜ୍ଞା, ଏ ଯୋଉ ଶିକ୍ଷାରେ ସମ୍ପୂର୍ଣ୍ଣ ଶିକ୍ଷା ବିରୋଧୀ, ଆଜ୍ଞା ହଁ କୁହନ୍ତୁ। ଶିକ୍ଷାରେ
ପରିଚୟ ଲାଗିଛି ଟଙ୍କା ଏହା ସମ୍ପୂର୍ଣ୍ଣ ଶିକ୍ଷା ବିରୋଧୀ ଶିକ୍ଷା ବିରୋଧୀ ଓକେ ତ ପ୍ରତ୍ୟାହାର ହବା ଦରକାର ଆପଣ ଦାବି କରିବେ ଜିଏସଟି ଯୋଉ ଲାଗିଛି ଏହା ସମ୍ପୂର୍ଣ୍ଣ ଶିକ୍ଷା ଆଜ୍ଞା ରେଜିଷ୍ଟ୍ରେସନ ପାଇଁ ପରୀକ୍ଷା କ୍ଷେତ୍ରରେ ତାକୁ ଲାଗୁ କରାଯାଇଛି ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ଶିକ୍ଷା ବିରୋଧୀ ଏବଂ ଏକୁ ଯାହା ସ୍ୟୁତ ମହାନ୍ତି କହୁଥିଲେ ଯେ ଶିକ୍ଷା କ୍ଷେତ୍ରରେ GST ଲଗାଇବା ଏବଂ ଗୁଡ୍ସ କ୍ଷେତ୍ରରେ ଲାଗିବା ଠିକ୍ ଅଛି ଛାତ୍ରଛାତ୍ରୀମାନେ ତାକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି ହୁଏତ ତା ପରିମାଣ ବହୁତ ଅଳ୍ପ ହୋଇପାରେ ହୁଏତ ବାଧି ନପାରେ କିନ୍ତୁ କାହିଁକି ଶିକ୍ଷା କ୍ଷେତ୍ରରେ ଏଠୁକୁ ଲାଗୁ କରାଯିବ କ'ଣ ତାର ଆବଶ୍ୟକତା ରହିଛି କେତେ ଜରୁରୀ ଅନ୍ୟ ରାଷ୍ଟ୍ରମାନଙ୍କର ଏଭଳି ବ୍ୟବସ୍ଥା ର ନଜିର ନାହିଁ ଯାହା ସ୍ୟୁତ ମହାନ୍ତି କହୁଥିଲେ ତ ଏଭଳି ସେଥିରେ ଭାରତବର୍ଷରେ କାହିଁକି ଏଭଳି ବ୍ୟବସ୍ଥା କରାଯିବ ଆଉ ଜଣେ ଦର୍ଶକ ଅଛନ୍ତି କଟକରୁ ସନ୍ଦୀପ ବାବୁ ଆପଣଙ୍କର ମତ ରଖନ୍ତୁ ଆଜ୍ଞା ଆଜ୍ଞା ସାର୍ ନମସ୍କାର GST ଯୋଉ ଲାଗୁ ହେଇଛି କୋଉମାନଙ୍କ ପାଇଁ ଲାଗୁ ହେଇଛି ଯେଉଁମାନେ କେବଳ JEE ଆଡଭାନ୍ସ ଏକ୍ଜାମ୍ ପାଇଁ କ୍ୱାଲିଫାଇ କରିଛନ୍ତି ସେମାନେ ଯେତେବେଳେ ରେଜିଷ୍ଟ୍ରେସନ କରିବେ ଏକ୍ଜାମ୍ ପାଇଁ ଯୋଉଟାକି ଆସନ୍ତା ବର୍ଷ ମେ ମାସରେ ହେବାକୁ ଅଛି 2018 ମେରେ ସେଥିପାଇଁ ଯେଉଁମାନେ ରେଜିଷ୍ଟ୍ରେସନ କରିବେ ସେ ସମୟରେ ତାଙ୍କୁ ତାଙ୍କର ଯୋଉ ରେଜିଷ୍ଟ୍ରେସନ ଫି ଅଛି ତା ଉପରେ GST ଦେବାକୁ ପଡିବ ଓକେ ଆପଣଙ୍କର ଏ ପ୍ରସଙ୍ଗରେ ମତ କିଛି ରହିବ ନାଇଁ ମତ ତ ସବୁ କିଛି ଅଛି ଆମର ଶିକ୍ଷା କ୍ଷେତ୍ର ହଉ କିମ୍ବା ଖାଦ୍ୟ ସାମଗ୍ରୀ କ୍ଷେତ୍ର ହଉ ଯେକୌଣସି କ୍ଷେତ୍ର ହଉ ବର୍ତ୍ତମାନ ଗୋଟେ ଆମେ ମୂଲିଆ ଶ୍ରେଣୀରେ ଗୋଟେ ଦୋକାନକୁ ଗଲେ ଆମେ ଅଟା କିଲୋ ଆମେ 24 ଟଙ୍କାରେ କିଣିବା 40,000 ଟଙ୍କା ବି ସେ ଅଟା କିଲୋ 24,000 ଟଙ୍କା କିଣିବେ ଯେ 200 ଟଙ୍କା ମଜୁରୀ ପାଉଛି ସେ କିଲୋ 24 ଟଙ୍କା କିଣିବେ ତାହେଲେ ଆମ ଭାରତ ବର୍ଷରେ କେନ୍ଦ୍ରାପଡ଼ାରୁ ଜଣେ ଦର୍ଶକ ଅଛନ୍ତି SK ଆରିଫ ଆପଣଙ୍କର ମତ ରଖିପାରିବେ ଆଜ୍ଞା ହଁ ଆରିଫ ବାବୁ କୁହନ୍ତୁ ହ୍ୟାଲୋ ଆଜ୍ଞା କୁହନ୍ତୁ ହଁ ଆଜ୍ଞା କୁହନ୍ତୁ ଆପଣ କଣ କହିବାକୁ ଚାହୁଁଛନ୍ତି ସେ କଥା ହିଁ ଆମର ଆଲୋଚନା ଚାଲିଛି ଯେ ଶିକ୍ଷାରେ କାହିଁକି GST ଲଗାଯାଇଛି ଏବଂ ତାର ପ୍ରତ୍ୟାହାର ହେବା ଦରକାର ଏବଂ ଶିକ୍ଷା କ୍ଷେତ୍ରକୁ GST ମୁକ୍ତ କରାଯିବା ଦରକାର ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ଆରିଫ ବାବୁ କେନ୍ଦ୍ରାପଡ଼ାରୁ ଥିଲେ ଦର୍ଶକ ତ ଶିକ୍ଷା କ୍ଷେତ୍ରରେ GST ତ ଆମେ ଅପିଲ କରୁଛୁ ଯେ GST ମୁକ୍ତ କରାଯାଉ ଶିକ୍ଷା କ୍ଷେତ୍ରରୁ ଟ୍ୟୁସନ୍ ଫି ହଉ ବା ଆଡମିସନ୍ ଫି ହଉ JEE ଆଡଭାନ୍ସ କ୍ଷେତ୍ରରେ ଯଦିଓ ପ୍ରଥମ କରି ତାକୁ ଲାଗୁ କରାଯାଇଛି ପରବର୍ତ୍ତୀ ସମୟରେ ଅନ୍ୟ କ୍ଷେତ୍ରକୁ ତାକୁ ଆଡ୍ କରାନଯାଉ ଏବଂ ଏ କ୍ଷେତ୍ରରୁ ମଧ୍ୟ ତାକୁ ବାଦ୍ ଦିଆଯାଉ ହୁଏତ ସମସ୍ତଙ୍କୁ ବାଧି ନପାରେ କିନ୍ତୁ ଯେଉଁମାନେ ନିମ୍ନ ମଧ୍ୟବର୍ଗ ରହିଛନ୍ତି ବା ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀରେ ରହିଛନ୍ତି ଯେଉଁ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଗୋଟେ ଇଚ୍ଛା ଅଛି ଯିଏ ସେମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ଏତିକି 2600 ଟଙ୍କା ମଧ୍ୟ ସେମାନଙ୍କ ପାଇଁ ଗୋଟେ ବୋଝ ଯଦି ଦେଖିବାକୁ ପଡ଼ିବ ତ ଏଭଳି ସ୍ଥିତିରେ ସେମାନେ ଯେତେବେଳେ IIT ସ୍ୱପ୍ନ ଦେଖୁଛନ୍ତି GST 200 ଟଙ୍କା ହଉ 250 ଟଙ୍କା ହଉ ସେଟା ମଧ୍ୟ ତାଙ୍କ ପାଇଁ ଗୋଟେ ବୋଝ ପାଲଟିପାରେ ସ୍ୟୁତ ମହାନ୍ତି ଯଦି ଆମେ ଦେଖିବା ଯେ ଯେଉଁ କଥା ଆପଣ କହୁଥିଲେ ଯେଉଁ କଥା ଆମେ ଦେଖୁଛେ ଯେ ସେଥିରେ ମଧ୍ୟ ଏଭଳି ବ୍ୟବସ୍ଥା ରହିବା ଉଚିତ କି ଯେ ଯଦି GST ରଖୁଛନ୍ତି ଆର୍ଥିକ ଶ୍ରେଣୀରୁ ଯେଉଁମାନେ ଦୁର୍ବଳ ସେମାନଙ୍କ ପାଇଁ ଛାଡ଼ କରାଯାଉ ବାକି ଯେଉଁମାନେ ସକ୍ଷମ ଅଛନ୍ତି ତାଙ୍କ ପାଇଁ ଦିଆଯାଉ ସେମିତି କିଛି ରହିବା ଦରକାର ନା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ଏଥିରେ ମୋର ଦ୍ୱିମତ ହେବାର ନାହିଁ ସମ୍ପୂର୍ଣ୍ଣ ରୂପେ GST ପରିସର ଭିତରୁ ଯେକୌଣସି ପରୀକ୍ଷା ଫିସ୍ ଏବଂ ଟ୍ୟୁସନ୍ ଫିସ୍ କଲେଜରେ ଆଡମିସନ୍ ଫିସ୍ ଏହାକୁ ବାଦ୍ କରାଯାଉ ଶିକ୍ଷା ଲାଭ କରିବା ପାଇଁ ଯେଉଁ ମୌଳିକ ଫିସ୍ ଦେବାକୁ ପଡ଼ୁଛି କେତେଗୁଡ଼ାକ ଫଣ୍ଡାମେଣ୍ଟାଲ୍ ଫିସ୍ ବିଭିନ୍ନ ଜାଗାରେ ଅଛି ଇନଷ୍ଟିଚ୍ୟୁସନ୍ରେ ଆଡମିସନ୍ ନେବେ ପରୀକ୍ଷା ଦେବେ ସାର୍ଟିଫିକେଟ୍ ଆଣିବେ ସେଠି ପଇସା କିଛି ଦେବେ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବେ ପଇସା ଦେବେ ଏସବୁ ଫିସ୍ ଯେଉଁଠି ଆଗରୁ ନଥିଲା ସେଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯାଏ କାରଣ କହିବା କଥା ଇଏ ଗୋଟେ ପରୀକ୍ଷା ଦେବା ପାଇଁ ଆର୍ଥିକ ସବଳ ଆଉ ଆର୍ଥିକ ଦୁର୍ବଳ ଏହା ଭିତରେ ଡିଷ୍ଟିଙ୍କସନ୍ କରାନଯାଉ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ GST ଉଚ୍ଛେଦ ହେବାର ଆବଶ୍ୟକତା ରହିଛି ସବୁ କ୍ଷେତ୍ରରୁ ଶିକ୍ଷା କ୍ଷେତ୍ରରେ ଖାସ କରି ନିଶ୍ଚିତ ରୂପେ ଆମେ ଆଶା କରିବା ଏବଂ ସରକାର ଯେମିତି ପୂର୍ବରୁ ବିଭିନ୍ନ ବର୍ଗର ଦାବିକୁ ବିଚାରରେ ରଖି GST କୋହଳ କେଉଁଠି କରୁଛନ୍ତି କେଉଁଠି ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି ତ ଏହି କ୍ଷେତ୍ରରେ ମଧ୍ୟ ଯେତେବେଳେ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି ଶିକ୍ଷାବିତ୍ମାନେ ଦାବି କରୁଛନ୍ତି ଶିକ୍ଷା କ୍ଷେତ୍ରରୁ GST ସମ୍ପୂର୍ଣ୍ଣ ମୁକ୍ତ କରାଯାଉ ତ ସରକାର ନିଶ୍ଚିତ ରୂପେ ବିଚାର କରିବେ ଏବଂ ଏ କ୍ଷେତ୍ରରେ କୌଣସି ସେଭଳି ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିବା ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସ୍ୟୁତ ମହାନ୍ତି ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା ନମସ୍କାର।